କେତେ ପଡ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଖନ, ବଢ଼ି ଚାଲିଛେ ମାଖନ ଚାଷୀଙ୍କର ମୃଦୁଖା, ଲାଗି ରହିଛେ ଅମଲ ମୂଲ୍ୟ ଅଭାବୀ ବିକ୍ରି, ବଜାର ବ୍ୟବସ୍ଥାକେ ନେଇକିନା ଚାଷୀ ହତାଶ। ଇନେ ପ୍ରଶ୍ନ, କେନ୍ ନ ରଖବେ, କାହାର ପାଖେ ବିକ୍ବେ? ବଢ଼ି ଚାଲିଛେ ମାଖନ ଚାଷୀଙ୍କର ମୃଦୁଖା, ପଡ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଖନ, ଲାଗି ରହିଛେ ଅମଲ ମୂଲ୍ୟ ଅଭାବୀ ବିକ୍ରି, ବଜାର ବ୍ୟବସ୍ଥାକେ ନେଇକିନା ଚାଷୀ ହତାଶ। କେତେ ପାହାଡ଼ ଲେଖେ ଗଦା ହେଇଛେ ଯାହାକେ ଯେତେ ମାଖନ, ଆର୍ ଖରା ବର୍ଷାର ଲୁକଲୁକାନିଥି ଯୁଗି ବସିଛେ ଚାଷୀ। କିଏ ନେବା ମାଖନ, କାହାର ପାଖେ ବିକ୍ବେ, ଆର୍ କେନ୍ ନ ରଖ୍ବେ? ଏଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିକଲପୁର ଗାଁର ଦୁରୁସ। ଏ ଗାଁ ସଙ୍ଗେ ଆଖପାଖର ଗାଁରେ ହେଉଛେ ଶହ ଶହ ଏକର ମାଖନ ଚାଷ। ଏ ଇଲାକାର ଭିନ୍ ଭିନ୍ ଗାଁ ଚାଷୀ ପନିପରିବା ଚାଷ କରି ନିଜର କୁଟୁମ୍ ପୋଷିଥିସନ୍। ଝାଲଭୁଆ ପରିଶ୍ରମ ସଙ୍ଗେ ଧାର କରଜ କରିକିନା ଚାଷ କରିଥିଲେ, ଇହାଦେ ଅଭାବୀ ବିକ୍ରିର ଶିକାର ହେଉଛନ୍। ବର୍ଷା ଅଭାବ ଯୋଗୁଁ ଆଜ୍ଞା ଆମେ ଧାନ ଚାଷ ଛାଡ଼ିକିରି ମାଲ ଏରିଆରେ ମାଖନ ଚାଷ ଏକଡ଼ ଏକଡ଼ କରିଛୁ ଆମର ଗାଁରେ, କିନ୍ତୁ ମାଖନ ଇହାଦେ ବିକ୍ରି ବିଲକୁଲ ନାଇଁ ହେବାର। ଗାଁରେ ଅଭି ବି 400-500 କ୍ୱିଣ୍ଟାଲ ଅଛେ, ଯେନ୍ଟାକି ତାମାନେ ଆମେ ଏଇଠି ବହୁତ ଅସୁବିଧାରେ ଚାଷୀ ଅଛୁ। ଆମେ ବିକ୍ରି ହେଇନାଇଁ ପାର୍ବା। ଲାଗ ଭାଗ କରିକି ଆମର ସୋସାଇଟିରେ ଲୋନ୍ ଅଛେ, ଲୋନ୍ କରିକିରି ବି ଆଣିକିରି ଆମେ ଚାଷ କରିଥିଲୁ, ମୂଲିଆ ବି ଖଟେଇଥିଲୁ, ଏକଡ଼ ଏକଡ଼ ଚାଷ କରିଛୁ, କିନ୍ତୁ ବର୍ତ୍ତମାନ ବି 400-500 କ୍ୱିଣ୍ଟାଲ ଆମର ଗାଁରେ ମାଖନ ଅଛି। ଏ ବଛର ସୁବର୍ଣ୍ଣପୁର ଜିଲ୍ଲାରେ 300 ହେକ୍ଟର ଜମିନରେ ମାଖନ ଚାଷ ହେଇଥିଲା। ହେଲେ ଅମଲ ସମାନେ ଅଭାବୀ ବିକ୍ରି ଦେଖବାକେ ମିଳିଛେ। ମାଖନ କ୍ୱିଣ୍ଟାଲ ପିଛା 1000 ଟଙ୍କା ବିକ୍ରି କରିବାକେ ଆଶ ରଖିଥିବାର ଚାଷୀ ଏହାଦେ 300-400 ଟଙ୍କା ନେଇ ବିକୁଛେ। ଚାଷୀମାନଙ୍କୁ ପରିଶ୍ରମ ଫଲ ନାଇଁ ମିଳୁଥିବାର ବେଲକେ ବଜାର ବ୍ୟବସ୍ଥା ସଙ୍ଗେ ସଂରକ୍ଷଣ ବ୍ୟବସ୍ଥା କରିବାକେ ଦାବି କରିଛନ୍। ଅଲଗା ଆଡ଼େ ଅଭାବୀ ବିକ୍ରିକେ ସ୍ୱୀକାର କରିବା ସଙ୍ଗେ ସବୁ ଯୋଜନା ଚାଷୀଙ୍କର ପାଖେ ପହଞ୍ଚୁଛେ ବୋଲି କହିଛନ୍ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ। ଆମର ଗାଁରେ, ଆମର ଗାଁ ପାଖ ଗାଁରେ ବି ବହୁତଟେ ଏକଡ଼ ଏକଡ଼ ମାଖନ ଚାଷ କରାହେଇଥିଲା, ଭଲ ଫଲ ବି ଭଲ ଆସିଥିଲା, ହେଲେ ବିକ୍ରିର ବହୁତ ଅଭାବ ରହିଛେ, ବିକ୍ରି ନାଇଁ ହେଇପାର୍ବା, ଘରେ ରହିଛେ। ସବୁ ତ ଏଇଟା ଲୋନ୍ କରିକିରି ଚାଷ କରି ଚାଷରେ ସବୁ ଖଟେଇଥିଲୁ, ଆର୍ ଇହାଦେ ବିକ୍ରି ନାଇଁ ହେଇପାର୍ବା, ବହୁତ ଅସୁବିଧା ଲାଗି ରହିଛେ। ଆମେ ତାଙ୍କୁ ତ ସମସ୍ତ ଟେକ୍ନିକାଲ ସପୋର୍ଟ ଫିଲ୍ଡରେ ଆମର ଫିଲ୍ଡ ଅଫିସର୍ସ ଦେଇଦିଅନ୍ତି, ଏବଂ ତାଙ୍କର ଯେତେବେଳେ ପ୍ରଡକ୍ସନ୍ ହୁଏ ସେମାନେ ଆମର ସୋନପୁର ପାଇଁ ଆମର ଗୋଟେ RMCରେ 4ଟି କୋଲ୍ଡ ୟୁନିଟ୍ ତିଆରି କରାହେଇଛି, ସେଠି ବି ରଖିପାରୁଛନ୍ତି ଅଦ୍ୟାବଧି, ସେଠି ବି କିଛି ଚାଷୀ ରଖିଛନ୍ତି। ଲୋକାଲ ହାଟରେ ସେମାନେ ତାଙ୍କର ବିକ୍ରି କରିଦେଉଛନ୍ତି, ଏବଂ ବେଳେବେଳେ ଶୁଣିବାକୁ ମିଳୁଛି ତାଙ୍କର କିଛି ରହିଯାଉଛି କିଛି ଦିନ ପାଇଁ, ମେ ବି କିଛି ଖରାପ ହେଇଯାଉଥିବ, କିନ୍ତୁ ତାଙ୍କର ବିକ୍ରି ବଟାରେ ପ୍ରୋବ୍ଲେମ୍ ହୁଏ ନାହିଁ। ସରକାରଙ୍କର ଭିନ୍ ଭିନ୍ ଯୋଜନା ଥିଲେ ବି ଫି ବଛର କ୍ଷତି ସହି ଆସୁଛେ ଚାଷୀ, ଇତାର ଉପରେ ଜିଲ୍ଲା ପ୍ରଶାସନର ସରକାର ନଜର ପକାବା ଜରୁରୀ ହେଇ ପଡ଼ିଛେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।